Hello friends, welcome to today's vlog। ତ ଆଜି ହେଉଛି ଆମ ଗ୍ରୁପ୍ର ଜଣେ ସୁନ୍ଦରୀ ମ୍ୟାଡ଼ାମ୍, ଦୀପା ମ୍ୟାଡ଼ାମ୍ଙ୍କର ବର୍ଥଡ଼େ। ତ ସେଥିପାଇଁ ଆମେ ଯାଉଛୁ। ତ ତା ପାଇଁ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଏଇଠି କେକ୍ କିଣିଥିଲୁ। ତ କେକ୍ କିଣିଲା ପରେ ଆମେ ଏବେ ରେଷ୍ଟୁରାଣ୍ଟକୁ ଯାଉଛୁ, ସେଇଠି କେକ୍ କଟିଂ କରିବୁ। ତ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ବାଛିବା ପରେ ଆମେ ରେଷ୍ଟୁରାଣ୍ଟଟି ଚୁଜ୍ କରିଥିଲୁ। ତ ଆମେ ଏବେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଭିତରକୁ ଗଲା ପରେ ଆମେ ଖୋଜିଲୁ ଗୋଟେ ଭଲ ଟେବୁଲ୍, ଯୋଉଠିକି ଆମେ ଆରାମରେ କେକ୍ କଟିଂ କରିପାରିବୁ ଆଉ ଗପସପ୍ ମଧ୍ୟ କରିପାରିବୁ। ଆଉ କେକ୍ କଟିଂ କଲାବେଳେ ଭଲ ଫଟୋ ଆସିଲା ପରେ ଆମେ ଗୋଟେ ଜାଗା ଦେଖିଲୁ, ଯୋଉଠିକି ଭଲ ଲାଇଟିଂ ଆସୁଥିବ, ଆମର ଭଲ ସୁନ୍ଦର ସୁନ୍ଦର ଫଟୋ ବାହାରିବ ଆଉ କେକ୍ କଟିଂ କରିବା ବେଳେ ଆମର ଭିଡ଼ିଓ ବି ଭଲ ହେବ। କିନ୍ତୁ ଏ କ'ଣ ହେଲା? ପୁରା ଅନ୍ଧେରା ହିଁ ଅନ୍ଧେରା ହେଇଗଲା ଆମର କେକ୍ କଟିଂ ବେଳେ। ଅନ୍ଧାରରେ କେକ୍ କାଟିବା ପରେ ମନ ଦୁଃଖରେ ମୁଁ ସବୁଠୁ ବଡ଼ ପିସ୍ଟି ଧରିଥିଲି କେକ୍ ଖାଇବା ପାଇଁ। କେକ୍ର ଅଧା ପିସ୍ଟି କେକ୍ ଖାଇବା ପରେ ମୁଁ ତାପରେ ଏବେ କ'ଣ ଷ୍ଟାର୍ଟରରେ ମଗାଇବା ପାଇଁ ଏବେ ଡିସାଇଡ଼୍ ଚାଲିଥିଲା। ତାପରେ ଆମର କେକ୍ ଖିଆ ବି ଚାଲିଥିଲା। ତ ମୁଁ ଫାଷ୍ଟ ଫାଷ୍ଟ ଷ୍ଟାଇଲ୍ରେ ସେଥିପାଇଁ ଟିକେ ସ୍ପୁନ୍ରେ ବି ଖାଇଦେଉଛି। ତାପରେ ଆମର ଷ୍ଟାର୍ଟର୍ ପଳେଇ ଆସିଲା, ଆମର ସୁପ୍ ଆଉ ଫ୍ରାଏଡ଼୍ ସୁଇଟ୍ କର୍ନ। ତ ଏବେ ଆମେ ଷ୍ଟାର୍ଟର୍ଟା ଖାଉଛୁ। ତ ସେଥିପାଇଁ ଏବେ ସୁପ୍ ଆଉ ଫ୍ରାଏଡ଼୍ ସୁଇଟ୍ କର୍ନ ଖାଇବା ସହ ଆମେ ଗପସପ୍ ମଧ୍ୟ ହେଉଛୁ। କେତେ ଦିନ ପରେ ସାଙ୍ଗସାଥି ମିଶିଛୁ ନା, ତ ସେଥିପାଇଁ। ତାପରେ ଆମର ମେନ୍ କୋର୍ସ ବିରିୟାନୀ ପଳେଇ ଆସିଥିଲା। ତ ବିରିୟାନୀ ଖାଇଦେଲେ ସବୁ ସମସ୍ତଙ୍କର ପେଟ ଭାରି ହେଇଯିବ, ସେଥିପାଇଁ ବୋଲି ଗୋଟେ ଗୋଟେ ମସଲା ସୋଡ଼ା ମଧ୍ୟ ମାଗିବା ପାଇଁ ଚାଲିଥିଲା। ତ ସେଥି ଭିତରେ ଆମର ମସଲା ସୋଡ଼ା ପଳେଇ ଆସିଛି। ତ ମସଲା ସୋଡ଼ାଟି ପିଇ ତ ଆମର ଖାଇବାକୁ ଏଇଠି ଶେଷ କରୁଛୁ। ତ ଖାଇବା ସମସ୍ତଙ୍କର ଜୀର୍ଣ୍ଣ ହେଇନଥିଲା, ସେଥିପାଇଁ ପାର୍କ ପଳେଇଲେ ଚାଲିରି ସବୁ ମାହାଳିଆ ଭାତିଆଟା ଜୀର୍ଣ୍ଣ କରିବା ପାଇଁ। ତ ଆମେ ଏଇଠି ଖାଇସାରି ତ ଆମର ଖାଇବା ଜୀର୍ଣ୍ଣ କରୁଥିଲୁ, ମାହାଳିଆ ଭାତିଆ ବଜେଇ ଆସିଥିଲୁ ସେଥିପାଇଁ ହେଲି। ତ ଏଇଠି ଖାଇସାରିବା ପରେ ଆମର ଏବେ ପାର୍କରେ ବୁଲାବୁଲି, ଭଲ କ୍ଲାଇମେଟ୍ ଥିଲା ଆଉ ପାର୍କରେ ମଧ୍ୟ ଖାଲି ଥିଲା, ତ ଆମେ ଆରାମରେ ବଢ଼ିଆ ବୁଲିଲୁ। ଆଉ ସେଥିପାଇଁ ଆମର ଏବେ ବତକମାନଙ୍କୁ ଦେଖି ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବାଏ।